ଆଜି ଗୋଟେ ନୂଆ ଜାଗାକୁ ଆମେ ଆସିଛୁ, ଯାହାକି ସବୁଠାରୁ ଏ ଯାଜପୁର ଅଞ୍ଚଳ ବି ପ୍ରସିଦ୍ଧ। ସେ ହେଉଛି ବାଜବାଟି ସ୍ଥାନରେ ଗଉଡ଼ ବୁଢ଼ା ଠାକୁର। ଚାଲନ୍ତୁ ଦେଖିବା ଗଉଡ଼ ବୁଢ଼ା ଠାକୁର କିପରି ବ୍ୟବସ୍ଥା, କିପରି ଭାବରେ ସେ ସ୍ଥାୟୀ ହେଇ ରହିଛନ୍ତି ଆଜି ପୂର୍ବପୁରୁଷ କାଳୁ। ଇଏ ହେଉଛି ସେ ଗଉଡ଼ ବୁଢ଼ା ଠାକୁରଙ୍କର ମନ୍ଦିର। ଇଏ ହେଉଛି ଯଜ୍ଞକୁଣ୍ଡ। ଇଆଡ଼େ ସବୁ ଇଏ ହେଉଛି ପାଲା ମଣ୍ଡପ ଠାକୁରଙ୍କର। ପଣା ସଂକ୍ରାନ୍ତିରେ ଏଠି ଲୋକଙ୍କର ଭିଡ଼ ଦେଖିବାକୁ ମିଳେ ଏବଂ ବାବା ଗଉଡ଼ ବୁଢ଼ାଙ୍କର ଯଜ୍ଞ କାର୍ତ୍ତିକ ମାସରେ ହେଉଥିଲା, ଏବେ ମାଘ ସପ୍ତମୀ ରହୁଛି। ଯଜ୍ଞରେ ବି ହଜାର ହଜାର ଭକ୍ତଙ୍କର ପରିଦର୍ଶନ ଏଠି ଦେଖିବାକୁ ମିଳେ। ବାବାଙ୍କର କୃପାରୁ ଅନ୍ନଛତ୍ର ବି ଏଠି ହୁଏ। ଇଏ ହେଉଛି ସେ ବାବାଙ୍କର ଏରିଆ, ଗଉଡ଼ ବୁଢ଼ା ଠାକୁର। ଗଉଡ଼ ଜାତିର ସେ ଜଣେ ବୁଢ଼ା ଅବସ୍ଥାରେ ଏଠି ତାଙ୍କର ବହୁତ କୀର୍ତ୍ତି ଅଛି, ଯାହାକି ଆପଣମାନଙ୍କୁ ଆମେ ତ କହିପାରିବୁନୁ। ଏଠି ପୂର୍ବପୁରୁଷର ଲୋକମାନେ ଯେଉଁମାନେ ଅଛନ୍ତି, ଅତି ବୟସ୍କ ଲୋକ, 70-80 ବର୍ଷ ଲୋକ, ତାଙ୍କୁ ପଚାରି ବୁଝିଲେ ସେ ସବୁ କଥା କହିପାରିବେ। ତାପରେ ଆମେ ଦେଖିବା ଠାକୁରଙ୍କର ମହିମା, ଠାକୁରଙ୍କର ଏ ଗାଁ ପ୍ରତି, ଏ ଏରିଆ ପ୍ରତି କ'ଣ ମହିମା ଅଛି, ତା ବିଷୟରେ ଆମେ ଆସନ୍ତା କାଲି ଜାଣିବା।